ଆମ ଶରୀରରେ ଥିବା ଦୁଇଟି ଅଙ୍ଗ ଯାହା ଆମକୁ ଶିକ୍ଷା ପ୍ରଦାନ କରେ, ତାହା ହେଉଛି ଜିଭ ଓ ଦାନ୍ତ। ସେଇ ଦୁଇ ଜଣଙ୍କଠୁ ଆମକୁ ଭିନ୍ନ ଭିନ୍ନ କଥା ଶିଖିବାକୁ ମିଳେ। ଜଣେ କଠୋର ହୋଇଥିବା ବେଳେ ଆଉ ଜଣେ କୋମଳ ବା ନରମ ହୋଇଥାଏ। ଜିଭ ଜନ୍ମ ପୂର୍ବରୁ ଆସିଥାଏ ଆଉ ଶେଷ ପର୍ଯ୍ୟନ୍ତ ଆମ ସହିତ ରହିଥାଏ, କିନ୍ତୁ ଦାନ୍ତ ଜନ୍ମ ପରେ ଆସି ମୃତ୍ୟୁ ପୂର୍ବରୁ ଚାଲିଯାଇଥାଏ। ତେଣୁ ଚିରସ୍ମରଣୀୟ ହୋଇ ରହିବା ପାଇଁ ହେଲେ ଆମକୁ ଜିଭ ପରି ହେବାକୁ ପଡ଼ିବ, ଯାହା କୋମଳ ଆଉ ଚିରଦିନ ପାଇଁ ସମସ୍ତଙ୍କ ପାଖରେ ରହିଥାଏ। କିନ୍ତୁ ଦାନ୍ତ ଜନ୍ମ ପରେ ଆସି ମୃତ୍ୟୁ ପୂର୍ବରୁ ଚାଲିଯାଏ, କିନ୍ତୁ ତା'ର ସ୍ୱଭାବ କଠୋର ହୋଇଥାଏ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର ଅଟେ, କାରଣ କୋଇଲିକୁ କଣ୍ଠ ଦେଲେ କିନ୍ତୁ ରୂପ ଦେଲେ ନାହିଁ, ମୟୂରକୁ ରୂପ ଦେଲେ କିନ୍ତୁ ଇଚ୍ଛା ଦେଲେ ନାହିଁ, ମନୁଷ୍ୟକୁ ଇଚ୍ଛା ଦେଲେ ସନ୍ତୋଷ ଦେଲେ ନାହିଁ, ସାଧୁଙ୍କୁ ସନ୍ତୋଷ ଦେଲେ ସଂସାର ଦେଲେ ନାହିଁ। ସଂସାରରେ କେହି ପୂର୍ଣ୍ଣ ନୁହନ୍ତି, କେବଳ ଭଗବାନ ସେଇ ପରମାତ୍ମା ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଯାହା ଈଶ୍ୱର ଦେଇଥାନ୍ତି ତାକୁ ଛଡ଼ାଇ ନେବାର ଶକ୍ତି କାହା ପାଖରେ ବି ନଥାଏ, ଓ ଯାହା ଈଶ୍ୱର ଛଡ଼ାଇ ନେବାକୁ ଚାହାନ୍ତି ଜଣେ 100 ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରେ ନାହିଁ। ତେଣୁ ଈଶ୍ୱରଙ୍କର ଯାହା ଇଚ୍ଛା ତାହା ହିଁ ହେଉ। ଆପଣମାନଙ୍କର ଭଲ ପାଇବା ମୋତେ ପ୍ରେରଣା ଯୋଗାଇଥାଏ। ତେଣୁ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ।